ଭୟଭୀତ ହୋଇ ଜଳୁଛି ଜଙ୍ଗଲ। ଜଙ୍ଗଲରେ ଲାଗିଛି ନିଆଁ। ନିଆଁ ଧୀରେ ଧୀରେ ଭୟଙ୍କର ରୂପ ନେଉଥିବା ବେଳେ ଜଙ୍ଗଲରେ ମାଡ଼ି ଚାଲିଛି। ଉଦଳା ବନାଞ୍ଚଳ ଅଧୀନ ନୂଆସାହି ସଂରକ୍ଷିତ ଜଙ୍ଗଲରେ ଗତକାଲି ମଧ୍ୟାହ୍ନରେ ଲାଗିଥିଲା ନିଆଁ। ଏହି ନିଆଁ ଲାଗିବା ଫଳରେ ଜଙ୍ଗଲରେ ଜଳି ନଷ୍ଟ ହୋଇଯାଇଛି ବହୁ ବଡ଼ ବଡ଼ ଗଛ ଏବଂ କଳ୍ପଲତା। ମଧ୍ୟାହ୍ନରେ ନିଆଁ ଲାଗିବା ପରେ ଏହା ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ଜଙ୍ଗଲର ତିନି ଦିଗରୁ ନିଆଁ ଲାଗିଥିବାରୁ ଏହାକୁ ଆୟତ କରିବାକୁ ବନ ବିଭାଗ ନାକେଦମ ହୋଇଛି। ତେବେ ଗତକାଲି ବନ ବିଭାଗ ପ୍ରୟାସ ଜାରି ରଖିଥିବା ବେଳେ ଏବେ ବି ଜଳୁଛି ଜଙ୍ଗଲ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।